ସାରା ଭାରତରେ ଚାଲିଛି ଲକଡାଉନ। କରୋନା ଭୂତାଣୁରୁ ଦେଶବାସୀଙ୍କ ସୁରକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ। 21 ଦିନ ଧରି ଚାଲିଥିବା ଏହି ଲକଡାଉନ ବେଳେ ଆଜି ତରବାରେ ପୋଲିସ ପିକେଟିଂ କରୁଥିବା ସମୟରେ ଅଚାନକ ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ତରଭା ସହର ଅନୁଧ୍ୟାନରେ ଆସିଥିଲେ। ଜିଲ୍ଲାପାଳ ତରଭା ସ୍ଥିତି ଅନୁଧ୍ୟାନ କରିବା ସହ ସହରରେ ପୋଲିସ ଏହି ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା ପଦକ୍ଷେପ ନେବା ପାଇଁ ଆଇଆଇସି ଡୋଲାମଣି ଭୋଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଜିଲ୍ଲାପାଳ ତରଭା ଡାକ୍ତରଖାନା ସହ ବିଭିନ୍ନ ଗ୍ରାମକୁ ଯାଇ କରୋନା ଆଇସୋଲେସନ୍ ସେଣ୍ଟର ଭ୍ରମଣ କରିଥିଲେ। ସେହିପରି ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ତରଭାରେ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଓ ଆଇଆଇସିଙ୍କ ସହ ବହୁ ସମୟ ଧରି ଲକଡାଉନକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା କରିଥିଲେ। ଲୋକେ କିପରି ଉଚିତ ମୂଲ୍ୟରେ ଖାଉଟି ସାମଗ୍ରୀ ପାଇପାରିବେ, ବିନା କାରଣରେ ଘରୁ ବାହାରୁଥିବା ଏବଂ ସରକାରୀ ନିର୍ଦ୍ଦେଶକୁ ଅବମାନନା କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର, ଆଇଏସ୍ସି, ଏନ୍ଏସ୍ସି କର୍ମଚାରୀ ଓ ପୋଲିସ କର୍ମଚାରୀମାନେ ସହର ସାରା ପିକେଟିଂ କରୁଥିବା ସମୟରେ କିଛି ଲୋକ ନିୟମ ଉଲ୍ଲଂଘନ କରିଥିବା ସନ୍ଦେହରେ ତରଭା ଥାନାକୁ ଅଣାଯାଇଥିଲା। ଏହାସହ କିଛି ଲୋକଙ୍କ ବାଇକ୍ ମଧ୍ୟ ଅଟକ ରଖାଯାଇଥିଲା। କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ନିଜେ ସଚେତନ ହେବା ଆବଶ୍ୟକ। ତେଣୁକରି ସମସ୍ତେ ସରକାରୀ ନିୟମକୁ ପାଳନ କରିବା ସହ ପ୍ରଶାସନକୁ ଆବଶ୍ୟକ ସ୍ଥଳେ ସହଯୋଗ କରିବା ପ୍ରତ୍ୟେକ ଭାରତୀୟଙ୍କ କର୍ତ୍ତବ୍ୟ ଅଟେ।